ଏସିଆନ୍ ଗେମ୍ 2022 ଭାରତକୁ ଆଉ ଦୁଇ ପଦକ ଆର୍ଚେରୀରୁ ମିଳିଛି, ଗୋଟିଏ ବ୍ରୋଞ୍ଜ ଏବଂ ଗୋଟିଏ ସ୍ୱର୍ଣ୍ଣ ପଦକ। ମହିଳା କମ୍ପାଉଣ୍ଡ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ ଜ୍ୟୋତି, ସେହିପରି ମହିଳା କମ୍ପାଉଣ୍ଡ ବ୍ୟକ୍ତିଗତ ପ୍ରତିଯୋଗିତାରେ ବ୍ରୋଞ୍ଜ ଜିତିଲେ ଆଦିତି। ପଦକ ସଂଖ୍ୟା 97କୁ ବୃଦ୍ଧି। ଏସିଆନ୍ ଗେମ୍ 2023 ଭାରତକୁ ଆଉ ଦୁଇ ପଦକ, ଆର୍ଚେରୀରୁ ଭାରତକୁ ମିଳିଲା ଗୋଟିଏ ବ୍ରୋଞ୍ଜ ଏବଂ ଗୋଟିଏ ସ୍ୱର୍ଣ୍ଣ। ମହିଳା କମ୍ପାଉଣ୍ଡ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଛନ୍ତି ଜ୍ୟୋତି, ମହିଳା କମ୍ପାଉଣ୍ଡ ବ୍ୟକ୍ତିଗତ ପ୍ରତିଯୋଗିତାରେ ବ୍ରୋଞ୍ଜ ଜିତିଛନ୍ତି ଅଦିତି। ପଦକ ସଂଖ୍ୟା ବର୍ତ୍ତମାନ 97କୁ ବୃଦ୍ଧି ଏବଂ ଚଳିତ ଥର ଆଶା କରାଯାଉଛି ପଦକ ସଂଖ୍ୟା 100 ଟପିବ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।